ନମସ୍କାର, ମୁଁ ଆଜି ତାଳରେ ମାଲପୁଆ କରିକି ଆପଣମାନଙ୍କୁ ଦେଖାଇବି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଆସୁଛି। ଏଇ ଦିନ ବଳଭଦ୍ରଙ୍କ ଜନ୍ମତିଥି, ଆଉ ପ୍ରତ୍ୟେକ ଓଡ଼ିଆ ଘରେ ବିଭିନ୍ନ ପ୍ରକାର ପିଠାପଣା କରାଯାଏ, ଗାଈକୁ ମଧ୍ୟ ପୂଜା କରାଯାଏ, ପିଠା ଖାଇବାକୁ ମଧ୍ୟ ଦିଆଯାଏ। ଭିନ୍ନ ଭିନ୍ନ ଅଞ୍ଚଳରେ ସେମାନଙ୍କର ଚାଲିଚଳନ ହିସାବରେ ଘରମାନଙ୍କରେ କାହା ଘରେ ଆରିସା ପିଠା ହୁଏ, କାହାର ମୁଆଁ ପିଠା ହୁଏ, କିନ୍ତୁ ଏହି ସମୟରେ ତାଳଟା ଯେହେତୁ ସହଜରେ ମିଳିଯାଉଛି, ଆଉ ମାଲପୁଆ କରିବା ଯେହେତୁ ଏତେ ସହଜ, ମୁଁ ତାଳରେ ମାଲପୁଆ କରିକି ଆପଣମାନଙ୍କୁ ଦେଖାଇବି। ତାଳରେ ବିଭିନ୍ନ ପ୍ରକାର ପିଠାପଣା କରାଯାଏ। ମାଲପୁଆ ପାଇଁ ବେଶୀ କିଛି ଜିନିଷ ଦରକାର ହୁଏନି, ଆଉ ବହୁତ ଅଳ୍ପ ସମୟରେ ମଧ୍ୟ ହେଇଯାଏ। ଆଜିକାଲି ପାଚିଲା ତାଳ ମିଳିଗଲେ ମଧ୍ୟ ବହୁତ ଲୋକ ତାଳ ପିଠା କରିବାକୁ ରାଜି ହେଉନାହାନ୍ତି, କାରଣ ଲୋକଙ୍କ ମନରେ ଗୋଟେ ଧାରଣା ଅଛି ଯେ ଏଇଟା କରିବା ବହୁତ କଷ୍ଟ, ଏତେ ସହଜରେ ହେବନି, ଆଉ ଗୁଡ଼ାଏ ସମୟ ମଧ୍ୟ ନଷ୍ଟ ହୋଇଯିବ। କିନ୍ତୁ ସେମିତି କିଛି ନୁହେଁ, ଥରେ ଦୁଇଥର କଲେ କରିବାକୁ ଏତେ କଷ୍ଟ ବି ଲାଗିବନି। ପ୍ରଥମେ ଗୋଟା ତାଳକୁ ଧୋଇ ଦେଇକି ଉପରେ ଥିବା କଳା ଚୋପାକୁ କାଢ଼ି ପାଣିରେ ଅଳ୍ପ ସମୟ ବତୁରେଇ ଦେବା, ତାପରେ ଭଲରେ ଚକଟି ଦେବା। କିଛି ସମୟ ପରେ ତାକୁ ଛାଣି ଦେଲେ ଏଥିରୁ ଆରାମରେ ତାଳରୁ ମଣ୍ଡ ବାହାରିଯିବ। ଏ ଦେଖନ୍ତୁ କେତେ ସହଜରେ ବାହାରିଗଲା। ତାଳରେ ମାଲପୁଆ କରିବା ପାଇଁ ମୁଁ ଏହିସବୁ ଜିନିଷ ନେଇଛି। ଗୋଟେ କପ୍ ତାଳ ମଣ୍ଡ ଯୋଉଟାକି ମୁଁ ଫୁଟେଇନି, ଅଧା କପ୍ ଚିନି, ଗୋଟେ କପ୍ ମଇଦା, ଅଧା କପ୍ ସୁଜି, ଆଉ ଅଳ୍ପ ଟିକେ ଲୁଣ। ନେଇଥିବା ତାଳ ମଣ୍ଡରେ ମୁଁ ଏବେ ଲୁଣ ଦେଇଦେଲି, ଅଧା କପ୍ ଚିନି, ଆଉ ନେଇଥିବା ଅଧା କପ୍ ସୁଜିକୁ ମଧ୍ୟ ମୁଁ ଏବେ ଏଥିରେ ଦେଇଦେଲି। ବର୍ତ୍ତମାନ ନେଇଥିବା ସୁଜି, ଚିନି, ଲୁଣ ସବୁ ଜିନିଷକୁ ଭଲ ଭାବରେ ମିଶେଇଦେବା। ବର୍ତ୍ତମାନ ଏହାକୁ ଘୋଡ଼େଇକି ଅଧା ଘଣ୍ଟା ରଖିଦେବା, ସେ ଭିତରେ ଆମର ଚିନି ଆଉ ସୁଜି ଭଲ ଭାବରେ ମିଶିଯିବ ଓ ପିଠା ଗୁଡ଼ିକ ଭଲ ହେବ। 30 ମିନିଟ୍ ରଖିଲା ପରେ ଏବେ ଏଥିରେ ଗୋଟେ କପ୍ ମଇଦା ଦେଇଦେବା। ଏବେ ନେଇଥିବା ମଇଦାକୁ ମଧ୍ୟ ଭଲ ଭାବରେ ମିଶେଇଦେବା। ଭଲ ଭାବରେ ମିଶେଇଲା ପରେ ବି ଏଇଟା ବହଳିଆ ଲାଗୁଛି। ଏବେ ଏଥିରେ ମୁଁ ଅଧା କପ୍ କ୍ଷୀର ବା ପାଣି ଦେଇଦେବି। ଏଇଟା ବେଶୀ ପତଳା ବି କରିବେନି, ସାଧାରଣ ଯେମିତି ମାଲପୁଆ କରାଯାଏ ସେଇଭଳିଆ ବେଟର୍ଟା ରହିବ। ଛାଣିବା ପାଇଁ ଏଠି ମୁଁ ତେଲ ଗରମ କରିଦେଲି। ତେଲ ଗରମ ହେଇଗଲା ପରେ ଗ୍ୟାସ୍କୁ ମିଡିୟମ୍ ଫ୍ଲେମ୍ କରିଦେବା, ତାପରେ ତିଆରି କରିକି ରଖିଥିବା ବେଟର୍ରେ ମାଲପୁଆ ଛାଣିନେବା। ମୁଁ ଏଠି ଯେହେତୁ ବଡ଼ ଜାଗା ନେଇଛି ଆଉ ଅଧିକ ତେଲ ଦେଇଛି, ଏକା ସହିତ 3ଟା ଲେଖା ପକାଉଛି। ଦେଖନ୍ତୁ ମାଲପୁଆ ଗୁଡ଼ିକ ଏବେ ଉପରେ ଭାସିବା ଆରମ୍ଭ କଲାଣି। ଏବେ ୟା ଉପରେ ଟିକେ ଟିକେ ତେଲ ଦେଇଦେବା ଆଉ ତାକୁ ଧୀରେ ଧୀରେ ଜାକିଦେବା, ଏମିତି ହେଲେ ପିଠା ଗୁଡ଼ିକ ଭଲ ହେବ। ତଳପଟ ଆମର ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇକି ଆରପଟ ବି ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବା ସୁନେଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ଦୁଇ ପାଖ ଭଲ ଭାବରେ ଛାଣି ନେବା। ଦୁଇ ପାଖ ମୁଁ ଭଲ ଭାବରେ ଛାଣି ନେଇଛି, ବର୍ତ୍ତମାନ ଏଇଟା ହେଇଗଲାଣି। ଏହାର ରଙ୍ଗଟା ବି ଭାରି ବଢ଼ିଆ ଆସିଛି ଆଉ ବଢ଼ିଆ ଦେଖା ମଧ୍ୟ ଯାଉଛି। ବାକି ରହିଥିବା ବେଟର୍ରେ ମଧ୍ୟ ମୁଁ ଏମିତି ମାଲପୁଆ ଗୁଡ଼ିକ ଛାଣି ନେଉଛି। ଏବେ ପିଠା ଗୁଡ଼ାକ ଭଲ ଭାବରେ ଛାଣି ହେଇଗଲାଣି, ୟାକୁ ତେଲରୁ ଏବେ କାଢ଼ିନେବି। ମୁଁ ଏଥିରେ ସିରାରେ ପକାଉନି, ଆପଣମାନେ ଚାହିଁଲେ ଯଦି ଅଧିକ ମିଠା ଚାହାନ୍ତି ସିରାରେ ପକେଇକି ବି ସାଙ୍ଗେ ସାଙ୍ଗେ କାଢ଼ିପାରିବେ।